ରାଧେ ରାଧେ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଥିଲା ମାଣବସା ଗୁରୁବାର ତୃତୀୟ ପାଳି। ଆଜି କଣ କଣ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଆରେ ରୁହନ୍ତୁ ରୁହନ୍ତୁ, କହିବା ପୂର୍ବରୁ ଆପଣମାନେ ଟିକେ ଦେଖି ନିଅନ୍ତୁ। ରାତି ସାରା ଆଣ୍ଠେଇ ପେଟେଇ ହେଇକିରି ଯୋଉ ଚିତା କୁଟେଇଥିଲି, ସକାଳକୁ ଛାତରୁ ଜଳ ଆସିକି ସବୁ ଯାକ ଧୋଇ ଦେଇକିରି ପଳେଇଲା। ସବୁ ପରିଶ୍ରମ ମୋର ବୃଥାରେ ଗଲା। ହେଲେ ବି କଣ କରିବି, ମନ ଖୁସି କରିବା ପାଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ଆଉ ତାପରେ ଆମର ଏଠି ମହାଲକ୍ଷ୍ମୀକି ବାଳଭୋଗ ଲାଗିଥିଲା। ବାଳଭୋଗରେ ଯାହା ଯାହା ସବୁ ପୂଜା ସାମଗ୍ରୀ ନିଆଯାଏ, ଆମର ବି ସେ ସବୁ ନିଆଯାଇଥିଲା। ଆଉ ଦହି ଗୁଡ଼ ବି ସେଥିରେ ଥିଲା। ତାପରେ ଶାଶୁ ବୋହୂ ଲାଗି ଯାଇଥିଲୁ ଅନ୍ନ ପ୍ରସାଦ ପ୍ରସ୍ତୁତିରେ। ତ ଆଜି ଆମର ପ୍ରସାଦରେ ଥିଲା ଖେଚୁଡ଼ି, କ୍ଷୀରି, ଶାଗ ଭଜା, ଖଟା, ଡାଲମା, ତରକାରୀ ଇତ୍ୟାଦି ଇତ୍ୟାଦି। ଅନ୍ନ ଭୋଗରେ ମାଆଙ୍କୁ ପ୍ରସାଦ ଲଗେଇ ଦେଇଥିଲୁ। ଆଜିର ଏଇ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଯିବା ପୂର୍ବରୁ ଆମ ଶାଶୁ ବୋହୂକୁ ମଧ୍ୟ ଟିକେ ଦେଖିଦେଇକି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।